ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି 21 ସେପ୍ଟେମ୍ବରର ଭିଡ଼ିଓ, ଯେଉଁଦିନ କି ଆମେ ଭୁବନେଶ୍ୱର ଯାଇଥିଲୁ। ଟ୍ରେନରେ ହିଁ ଯାଇଥିଲୁ। ତାପରେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ ସାରି ଆମେ ଆମର ଜଳଖିଆ ଆରମ୍ଭ କରିଥିଲୁ, ଜଳଖିଆଟା ଯେଉଁଟାକି ଆମ ଘରର। ଆମେ ପୁରୀ, ଭୁବନେଶ୍ୱର ଯୁଆଡ଼େ ବି ଯାଉ, ପ୍ରଥମ ଜଳଖିଆଟା ଆମେ ଆମ ଘରର ହିଁ ନେଇଥାଉ। ସବୁବେଳେ ମୁଁ ଟିଫିନ୍ ନେଇକି ଯାଏ କରିକି, ତାପରେ ଷ୍ଟେସନରେ ବସୁ ଦୁଇ ଜଣ ଯାକ, ଖାଇ ପିଇ ସାରି ତାପରେ ଯୁଆଡ଼େ ଯିବା କଥା ଯାଉ। ଏଇଟା ଆମର ସବୁଦିନର କାମ। ଏଠି ଟିଫିନ୍ ବାହାରିଲା, ଟିଫିନ୍ ଖିଆ ହେବ। ମୁଁ ରୁଟି ଆଉ କୋବି କଷା ନେଇଯାଇଥିଲି। ଆଉ ଷ୍ଟେସନରେ ବସିକି ଖାଇବାର ମଜା ଗୋଟେ ନିଆରା। ଆମେ ସବୁବେଳେ ଏମିତି ହିଁ କରୁ, ପ୍ରଥମ ଜଳଖିଆଟା ଖାଇଦେଉ, ତାପରେ ବାହାରେ ଯେତେବେଳେ ଯାହା ମିଳୁଛି ଖାଉ, କିଛି କଥା ନାହିଁ। କିନ୍ତୁ ପ୍ରଥମଟା ଆମେ ଘରୁ ଖାଇଦେଲେ ଆଉ ଦେହ ଭଲ ରହିବ ଆଉ ଫ୍ରି ବି ଲାଗିବ। ନହେଲେ ବାହାର ତେଲ ମସଲା ଖାଇଲା ବେଳକୁ ଗ୍ୟାସ୍ ବି ହେଇଯାଉଛି। ତାପରେ ଆମେ ଖାଇସାରି ଷ୍ଟେସନରେ ଟିକେ ବସି ବାହାରି ପଡ଼ିଲୁ ଅଲଗା ଅଲଗା କାମରେ। ଆମେ ଏଠି ଷ୍ଟେସନ ବସି ଖାଇସାରିଲା ପରେ ଚାଲିଲୁ, ବିଜେପି କଲେଜକୁ ଯିବାର ଥିଲା। ବିଜେପି କଲେଜରେ ଗୋଟେ ଆସାଇନମେଣ୍ଟ ମୋର ଡିପୋଜିଟ୍ କରିବାର ଥିଲା। ଏଠି ବିଜେପି କଲେଜରେ ବର୍ତ୍ତମାନ ଭିତରେ ଅଛୁ। ତାପରେ ଆସାଇନମେଣ୍ଟକୁ ଡିପୋଜିଟ୍ କରିସାରି ଆମେ ବାହାରିଲୁ ସବୁ ମାର୍କେଟିଂ ପାଇଁ। ଆଉ ମାର୍କେଟିଂ କରିସାରି ତାପରେ 1 1:30 ବେଳକୁ ପ୍ରବଳ ଭୋକ ଲାଗିଲା। ଏଠୁ ହୋଟେଲକୁ ଗୋଟେ ଗଲୁ, ଯେଉଁଟାକି ପିଓର ଭେଜ୍ ଥିଲା। ହୋଟେଲରେ ଗଲାକୁ ସେ କହିଲା, ଭାତ ବସିବ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ଏତେ ଭୋକରେ ଆଉ ଖାଇସାରିଲିଣି, କିନ୍ତୁ ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି, ତେଣୁ ଖାଇସାରିଲା ପରେ ଭିଡ଼ିଓଟାକୁ କରୁଛି। ମୁଁ ଟିକେ ଖାଦ୍ୟ ଲୋଭିକି, ମୋତେ ଭୋକ ବାଉଳା, ମୁଁ ସମ୍ଭାଳି ପାରେନି। ତାପରେ ଖାଇ ପିଇ ସାରିଲା ବେଳକୁ 2:30। ତାପରେ ଶ୍ରୀ ଲେଦର୍ସକୁ ଯାଇଥିଲୁ। ସେଦିନ ପ୍ରବଳ ବର୍ଷା ହେଉଥିଲା, ଏତେ ବର୍ଷା ଯେ ଆମେ ଯେଉଁ ଯେଉଁ ଦୋକାନକୁ ଗଲୁ ବି ସୁଟ୍ କରିପାରିଲୁନି। ଏଇଟା 4:30 ବେଳର ଭିଡ଼ିଓ, ଯେଉଁଟାକି ଶ୍ରୀ ଲେଦର୍ସରୁ ଆସିଲା ପରେ ସାର୍ ତାଙ୍କର ଗୋଟେ ଚପଲ କିଣିଲେ। ଶ୍ରୀ ଲେଦର୍ସରୁ ଆସିଲା ପରେ ତାପରେ ଆମେ ଘରକୁ ଆସିଥିଲୁ। ଘରେ ପହଞ୍ଚି ଜାଣିଛନ୍ତି ତ ଆଜ୍ଞା, ଘରେ ପହଞ୍ଚିଲା ପରେ ଖାଇବା ଚିନ୍ତା, ଲେଡ଼ିଜ୍ ମାନଙ୍କର ଯେତେ ବୁଲ ଖାଇବା ଚିନ୍ତା। ଏଇଟା ଆଳୁ ଦୁଇଟା ରଖିଥିଲି ଫ୍ରିଜ୍ରେ, ସେ ପୁରା ବରଫ ହେଇଯାଇଛି। ଆମ ଫ୍ରିଜ୍ଟା ଟିକେ ଖରାପ ଅଛି, ତଳ ଥାକରେ ରଖିଲେ ବି ବରଫ ହେଇଯାଉଛି। ତେଣୁ ତାକୁ କ'ଣ କରିବି, କ'ଣ କରିବି, କ'ଣ ଖାଇବା ଭାବି ମୁଁ କହିଲି ଯାଉଛି ଆଳୁ ଚପ୍ ଦୁଇଟା ଛାଣିଦେବି। ଆଜି ତ ବାହାରେ ବହୁତ ବୁଲାବୁଲି ହେଇଛି, ଭଲ ଲାଗୁନି, ପଖାଳ ଖାଇଦେବା ଆଉ ବୋଲି ସାଙ୍ଗେ ସାଙ୍ଗେ ଆସି ନାଇଟ୍ଟେ ଚେଞ୍ଜ କରି ଲାଗି ପଡ଼ିଲି ଖାଦ୍ୟ ପ୍ରସ୍ତୁତିରେ। କ'ଣ କରିବି ଆଜ୍ଞା, ସିଏ ଆସିଲେ ବୁଲାବୁଲି କରିକି ଆସିଲେ, ରେଷ୍ଟ ନେଲେ, କିନ୍ତୁ ଆମେ ଆସିଲୁ, ବୁଲାବୁଲି କଲୁ, ସବୁ କାମ କଲୁ, ପୁଣି ଆସିକି ରୋଷେଇ। ଆଉ ବାହାରେ ଖାଇବାକୁ ବି ଆଉ ଆଣିକି ଆସିବାକୁ ବି ଟାଇମ୍ ନାହିଁ। ତାପରେ ପଖାଳ ଯୋଡ଼େ ଖାଇବାର ଇଚ୍ଛା ଥିଲା, ତେଣୁ ଆସିକି ଆଳୁ ଚପ୍ ଯୋଡ଼େ ଛାଣି ଦେଇକି ପଖାଳ ଯୋଡ଼େ ଖାଇଦେବା ବୋଲି ଭାବି କାର୍ଯ୍ୟକ୍ରମରେ ଲାଗି ପଡ଼ିଲି। ଆଉ ତାପରେ ପିଆଜ ଫିଆଜ କାଟିଦେଲି, ମସଲା ବାଦାମ ଟିକେ ପକେଇ ଦେଇ ଆଳୁ କଷାଟା କରିଦେଲି। ଆଳୁ ଚପ୍ର ପୁରଟା କରିସାରିଲା ପରେ ତାକୁ ଚକଟା ଚକଟି କରି, ଆଳୁ ଏଠି ସିଝିଗଲା, ଯେତକ ଟାଣ ହେଇଥିଲା ସିଝିଗଲା ପରେ ତାକୁ ଚକଟା ଚକଟି କରି ତା ମସଲାଟା ପ୍ରସ୍ତୁତ ହେଇଗଲା। ଯୁଆଡ଼େ ଗଲେ ବି ସ୍ତ୍ରୀ ଲୋକଙ୍କର କାମ ହେଲା ଆସିକି ଘର କାମ କରିବାର ହିଁ କରିବେ। ଏଇ କଥା କ'ଣ ସେମାନେ ଜାଣୁଛନ୍ତି? ଏଠି ଆଳୁ ଚପ୍ ହେଇଗଲା, ଛାଣିଦେବୁ। ତାପରେ ଆଳୁ ଚପ୍ ପ୍ରସ୍ତୁତ ହେଇଗଲା ପରେ ଦୁଇ ଜଣ ଯାକ ବସି ଆରାମସେ ଟିକେ ଖାଇଦେବୁ। ଆଉ ମୋତେ ଏତେ ଶୋଷ, ମୁଁ ତୋରାଣୀ ପିଇ ପକାଉଛି। ମୁଁ ଟିକେ ତୋରାଣୀ ପକେଇ ପକେଇ ଶାନ୍ତିରେ ବୋଲି ତୋରାଣୀ ଟିକେ ପିଇଦେଲୁ, ଖାଇଦେଲୁ, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଥିବେ, ମୋତେ ଭଲ ପାଉଥିବେ, ଦେଖୁଥିବେ। ରହିଲି, ବାଏ ବାଏ। ଆଉ କୁଆଡ଼େ ଗଲେ ନିଶ୍ଚୟ ଭିଡ଼ିଓ କରିବି।